ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା। ଆଜି ହେଉଛି ମୋ ଜେଜେ ଶ୍ୱଶୁରଙ୍କର ଶ୍ରାଦ୍ଧ। ଏଠି କେମିତି ଶ୍ରାଦ୍ଧ ପାଳନ କରାଯାଉଛି ଆପଣମାନଙ୍କୁ ଦେଖାଉଛି। ଏଠି ମୁଁ ଗାଧୋଇ ସାରିଥିଲି। ମୋ ହଜବେଣ୍ଡ ଥିଲେ ଆଜି ଡ୍ୟୁଟି ଯାଇନଥିଲେ, ତ ତାଙ୍କଠୁ ଆଜି ସୁଯୋଗରୁ ମୁଁ ସିନ୍ଦୁର ଲଗାଇ ଦେଇଛି। ବହୁତ କମ୍ ସୁଯୋଗ ମିଳେ ମୋତେ। ମୁଣ୍ଡିଆ ବି ମୁଁ ମାରିଦେଲି। ଗଲି ପୂଜା କରିବାକୁ। ଦାଣ୍ଡରେ କଳସ ମୁଁ ବସାଇ ଦେଲି ଚିତା ପକାଇକି। ଠାକୁର ପୂଜା ବି ମୋର ସରିଗଲା। ଏବେ ମୁଁ ଏଠି ନାଣ୍ଡି ବଗୁଲି ପାଣି ପିଉଛି। ଆମ ବ୍ରେକଫାଷ୍ଟ ହେଉଛି ମାଣ୍ଡିଆ। ତା ଭିତରେ ଭାଇନା ବି ଆସିଗଲେ, ପୂଜା କରୁଛନ୍ତି, ବାପା ବି ବସିଛନ୍ତି। ଆଉ ଏଠି ଭାତ, ଅରୁଆ ଭାତ, କ୍ଷୀରି ଆଉ ଖଟା ହେଇଛି, ଶାଗ ଭଜା ବି ହେଇଛି, ଆଉ ଡାଲମା ହେଇଛି, ଆଉ ବିନ୍ସ, ଆଳୁ, ଗ୍ରୀନ୍ ମଟର ଭଜା। ଏଠି ପିଲାମାନେ ଆସି ଖାଇଲେ। ମୋତେ ବି ତା ଭିତରେ ଭୋକ କଲା। 2:30 3ଟା ହେଇଗଲାଣି। ଆଉ ମୁଁ ବି ଏଠି ଖାଇବାକୁ ବସିଗଲି। ଏଠି ମୁଁ ଖାଉଛି।